ସପନର ପଥେ ପଥେ। ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରିଛି ମୁଁ ବନ୍ଦନା। ସପନ ପଥର ଯାତ୍ରୀ ଆଉ ସପନ ପଥେ ପଥର ଅତିଥି ହେଉଛନ୍ତି ଓଲିଉଡ଼ର ମୋଷ୍ଟ ୱାଣ୍ଟେଡ୍ ଡିରେକ୍ଟର ସୁଶାନ୍ତ ମଣି। ନାଁ ଯେମିତି ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କ କାର୍ଯ୍ୟରେ ମଧ୍ୟ ସେମିତି ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ତାଙ୍କୁ ୱେଲକମ୍ କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସପନ ରାଇଜରେ। ସୁଶାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ୱେଲକମ୍ କରୁଛୁ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆପଣ ଦେଖୁଥିବେ ଏଠି ନଈପଠା, କାଶତଣ୍ଡି ଫୁଲ, ଶରତର ନିର୍ମଳ ଆକାଶ, କେମିତି ଫିଲ୍ ହେଉଛି ଗୋଟେ ଫିଲ୍ମ ଡିରେକ୍ଟର ଭାବରେ? ଯେତେବେଳେ ଆମେ ଏଣ୍ଟ୍ରି କଲୁ ଏଇ ଲୋକେସନ୍କୁ, ମୁଁ ଦେଖୁଥିଲି, ମୋର ମନେ ପଡ଼ିଲା ଯେ ସତ୍ୟଜିତ ରାୟଙ୍କର ଗୋଟେ ଫିଲ୍ମ ଥିଲା ପାଥେର ପାଞ୍ଚାଳୀ, ତାଙ୍କର ଫାର୍ଷ୍ଟ ଫିଲ୍ମ, ସବୁଠୁ ମାନେ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଫିଲ୍ମ। ସେଥିରେ ଗୋଟେ ସିକ୍ୱେନ୍ସ ଥିଲା ଯେ କାଶତଣ୍ଡି ଫୁଲ ଥିଲା ଆଉ ତା ବ୍ୟାକ୍ଗ୍ରାଉଣ୍ଡରେ ଗୋଟେ ଟ୍ରେନ୍ ପାସିଂ ଥିଲା। ଟୋଟାଲ୍ ସିକ୍ୱେନ୍ସଟା ଅଧା ସୁଟିଂ ହେଇଛି, କୌଣସି ଗୋଟେ କାରଣରୁ ଫିଲ୍ମଟା ବନ୍ଦ ହେଇଗଲା, ମାନେ ଆଉ ସୁଟିଂ ହେଇପାରିଲାନି। ତ ଏଗେନ୍ ସେ ସେଇ ଲୋକେସନ୍ରେ ସେଇ କାଶତଣ୍ଡି ଫୁଲ ପାଇବା ପାଇଁ ଗୋଟେ ବର୍ଷ ୱେଟ୍ କରିଥିଲେ, ପୁଣି ବର୍ଷେ ପରେ ସେ ସେଠିକି ଆସିଲେ ଆଉ ସେଥିରେ ସୁଟିଂ କଲେ। ତ ସେଇଠୁ ମୁଁ ତାଙ୍କର ଯେଉଁ ସିରିୟସ୍ନେସ୍ଟା ଫିଲ୍ମ ମେକିଂ ପ୍ରତି ଶିଖିଲି, ଫିଲ୍ମ ମେକିଂରେ ଆଟ୍ମୋସ୍ଫିୟର୍ର ଇମ୍ପୋର୍ଟାନ୍ସଟା କେତେ, ଯେକୌଣସି ବି କାହାଣୀ ଆମେ କହୁଛୁ କେଉଁ ସରାଉଣ୍ଡିଂରେ କହୁଛୁ, ଯେଉଁ କେଉଁ ଆଟ୍ମୋସ୍ଫିୟର୍ରେ କହୁଛୁ, ତା'ର ଇମ୍ପୋର୍ଟାନ୍ସଟା ବହୁତ ବେଶୀ। ସେ ତ ସାଧାରଣ ଲୋକଙ୍କ ଆଖିକୁ ଦେଖାଯାଏନି, ବଟ୍ ସେମାନେ ଫିଲ୍ କରିପାରନ୍ତି। ଆପଣ ମଧ୍ୟ ଏମିତି କିଛି କୌଣସି ଫିଲ୍ମରେ ଏମିତି କାଶତଣ୍ଡି ବା ଏମିତି କିଛି ମାହୋଲକୁ ନେଇକି କିଛି ଫିଲ୍ମ କରିଛନ୍ତି ବା କରିବାକୁ ଚାହୁଁଛନ୍ତି? ମୋର ଫାର୍ଷ୍ଟ ଫିଲ୍ମ ଆ ଜହ୍ନ ଲେଖିବା ନାଁରେ ଗୋଟେ ସଙ୍ଗ ପିକ୍ଚରାଇଜେସନ୍ କରିଥିଲି, ଯେଉଁଠି କାଶତଣ୍ଡି ଫୁଲର ୟୁଜ୍ କରିଥିଲି। ନିହାତି ଭାବରେ ଏଇଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ ପଚାରିଲି, ଆପଣ ବହୁତ ଦେଶୀ ଆଉ ସବୁବେଳେ ଅରିଜିନାଲିଟିରେ ବେଶୀ ବିଶ୍ୱାସ କରିଥାନ୍ତି, ବହୁତ ଫିଲ୍ମରେ ଏଇଟା ପ୍ରତିଫଳିତ ହୋଇଥାଏ। ହଁ, ସେଇଟା ଆକ୍ଚୁଆଲି କାହାଣୀର ଡିମାଣ୍ଡ ଅନୁସାରେ ଆମେ ଲୋକେସନ୍ ସବୁ ଦେଖୁ, କେତେବେଳେ ଇନ୍ଡୋର୍ ଥାଏ, କେତେବେଳେ ଆଉଟଡୋର୍ ଥାଏ, କେତେବେଳେ ନେଚର୍ ଦରକାର ହୁଏ, ବହୁତ ଭେରାଇଟିଜ୍ ଅଫ୍ ଲୋକେସନ୍ସ ଆମକୁ ଦରକାର ହୁଏ। ଏବେ କଥା ହେବା ଆପଣଙ୍କର ଅପକମିଂ ଫିଲ୍ମ ଆସୁଛି କେହି ନୁହେଁ କାହାର, ତ ସେ ଫିଲ୍ମରେ ଆପଣଙ୍କର ଲଭ୍ ରୋମାନ୍ସ ଥ୍ରୀଲର୍ ରହିଛି ସେଇ ଫିଲ୍ମରେ ଯାହା ଆମେ ଶୁଣିଛୁ, ଏବଂ ଗୋଟେ ପ୍ରବାସୀ ଭାରତୀୟକୁ ନେଇକି ଫିଲ୍ମଟି ମାନେ ଷ୍ଟୋରୀ ଲାଇନ୍ ତା'ର ରହିଛି, ତ ସେଇ ଫିଲ୍ମରେ ଆଉ ଗୋଟେ କଥା ଆମେ ଶୁଣିଛୁ ଯେ ସେଇ ଫିଲ୍ମ ରିଲିଜ୍ ନ କରିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ଫୋନ୍ କଲ୍ ଆସୁଥିଲା, ଧମକ ମିଳୁଥିଲା, ଏମିତି ଯାହା ଖବର ରହିଛି, କ'ଣ କହିବେ? ଫିଲ୍ମଟା ସବୁ ଫିଲ୍ମ ଆମେ ସମାଜରୁ ହିଁ ପାଉ, କିନ୍ତୁ ଏଇଟା ଗୋଟେ ଫିକ୍ସନ୍, ମୁଁ ଯାହା ବି ଦେଖିଛି, ଯାହା ବି ଶୁଣିଛି, ଯାହା ବି ଶିଖିଛି, ସେଇଟାକୁ ହିଁ ମୁଁ ନେଇ ଫିଲ୍ମ କରୁଛି। ତ ଯେଉଁ କାହାଣୀଟା ଆମର ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଯେଉଁ କାହାଣୀଟା ସିଏ ମୋତେ ଦେଇଥିଲେ, ତାକୁ ଜଷ୍ଟିଫାଇ କରିବା ପାଇଁ ଯାହା ଦରକାର ମୁଁ କଲି। ବାକି ଯଦି ସେଇ କାହାଣୀ କାହାର କେଉଁ କାହାଣୀ ସାଙ୍ଗେ ମିଶୁଥିବ ବା ଫିଲ୍ମ ରିଲିଜ୍ ହେଲେ ତାଙ୍କର କିଛି ଅସୁବିଧା ହେବାର ସେମାନେ ଫିଲ୍ କରୁଥିବେ, ମେ ବି ସେଥିପାଇଁ ଫୋନ୍ କରିଥାଇପାରନ୍ତି। ବଟ୍ ଯିଏ ସାମ୍ନାକୁ ନ ଆସେ, ଯିଏ ମାନେ ଯିଏ ଲୁଚିକି କିଏ କିଛି କରେ, ମାନେ ନିଶ୍ଚୟ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ। ତେଣୁ ମୋର ଫିଲ୍ମ ଆମର ଯେମିତି ହେଲେ ଅକ୍ଟୋବର 2 ରିଲିଜ୍ ହେଉଛି, ଯଦି କାହା ସାଙ୍ଗେ ସେଇଟା ମିଶୁଥିବ ସେଥିରେ ଆମର କୌଣସି ମାନେ ଇଣ୍ଟେନ୍ସନ୍ ନାହିଁ। ଆପଣଙ୍କ ଜାଣିବା ହିସାବରେ ସେମିତି କୌଣସି କାହାଣୀ ସତ ଘଟଣାକୁ ନେଇକି ଫିଲ୍ମଟି? ନା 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 ନା, ସେମିତି କୌଣସି, ଆପଣ ତ ମାନେ ସମସ୍ତେ ଜାଣିଥିବେ ମିଡ଼ିଆରେ ଗୋଟେ ବାହାର NRIର ମର୍ଡ଼ର ଯଦି ଓଡ଼ିଶାରେ ହେଉଛି, ଏଇଟା ନିହାତି ତ ଗୋଟେ ବଡ଼ ନ୍ୟୁଜ୍ ହେବା କଥା। ତେଣୁ ଯଦି ଓଡ଼ିଶା, ମେ ବି ଏଇଟା ଓଡ଼ିଶା ବାହାରେ ଆଉ କେଉଁ ଷ୍ଟେଟ୍ରେ ବି ହେଇଥାଇପାରେ, ମୁଁ ଏତେ ସିଓର ନୁହେଁ, ବଟ୍ ଏଇଟା ଟୋଟାଲି ଆମର ଗୋଟେ ଫିକ୍ସନ୍, ପୁରା କାଳ୍ପନିକ କାହାଣୀ, ଯାହାକୁ ଆମେ ଗୋଟେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରୁଛୁ। ତ ଏ ଫିଲ୍ମରେ ଆପଣଙ୍କର ବହୁତ ଗୁଡ଼ିଏ ଫିଲ୍ମ ରହିଛି, ସବୁ ମଧ୍ୟ ହିଟ୍ ହେଇଛି, ତ ସ୍ପେଶାଲି ଏଇ ଫିଲ୍ମରେ କ'ଣ ନୂତନତ୍ୱ ରହିଛି, କ'ଣ ରହିଛି ଫିଲ୍ମରେ, କ'ଣ କହିବେ? ଏଇଟା ମୋର 15th ଫିଲ୍ମ, ମୁଁ ଯେତେ ଯେତେ ଫିଲ୍ମ କରିଯାଏ ଆଗକୁ ମୋତେ ସେତେ ସେତେ ଆହୁରି ରିସର୍ଚ୍ଚ କରିବାକୁ ପଡ଼େ, ଆହୁରି ନିଜକୁ ଅପ୍ ଟୁ ଡେଟ୍ ରଖିବାକୁ ପଡ଼େ, କାରଣ ଯେଉଁ ଜନର ସିନେମା ମୁଁ ୱାନ୍ସ କରେ ତାକୁ ରିପିଟ୍ ନ କରିବାକୁ ମୁଁ ଚେଷ୍ଟା କରେ। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ପୁରା ଫ୍ରେଶ୍ ସବଜେକ୍ଟ, ଯେଉଁଟାକି ମୋର ପ୍ରଯୋଜକଙ୍କର ମଧ୍ୟ ଡିମାଣ୍ଡ ଥିଲା ଯେ ଏମିତି ଗୋଟେ ଫିଲ୍ମ କରାଯାଉ ଯେଉଁଟାକି ଓଡ଼ିଶାରେ ହେଇନଥିବ କି ତମେ ବି ଆଉ କରିନଥିବ। ତ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆକ୍ଚୁଆଲି ଏଇ ଫିଲ୍ମର ପ୍ରି ପ୍ରଡ଼କ୍ସନ୍ରେ, ଆଉ ଏକ୍ଜାକ୍ଟଲି ଯେଉଁ ଯେଉଁ ଲୋକେସନ୍ସ ଦରକାର, ଯେଉଁ ଯେଉଁ ଆର୍ଟିଷ୍ଟ ଦରକାର, ଯେଉଁ ଯେଉଁ ଟେକ୍ନିସିଆନ୍ସ ଦରକାର, ଯେଉଁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର, ସେସବୁ ଜିନିଷ ମୁଁ ୟୁଜ୍ କରିଥିଲି, ଆଉ ବର୍ତ୍ତମାନ ଆଉଟପୁଟ୍ ଦେଖିଲି, ଯାହା ଆମେ ଭାବିଥିଲୁ, ଯାହା ଆମେ ଭିଜୁଆଲାଇଜ୍ କରିଥିଲୁ, ଆମେ ତ ସେଇଟାକୁ ବର୍ତ୍ତମାନ ପିକ୍ଚରାଇଜ୍ କରିଛୁ, ବାକି ରିଲିଜ୍ ହେଲା ପରେ କହିବେ କେମିତି ହେଇଛି। ଷ୍ଟୋରି ଲାଇନ୍ ବିଷୟରେ କିଛି କହିବେ, ଯେହେତୁ ଆଗକୁ ରିଲିଜ୍ ହେବାର ଅଛି, କ'ଣ ରହିଛି ଫିଲ୍ମରେ ଷ୍ଟୋରି ଲାଇନ୍? ଦେଖନ୍ତୁ, ଏଇଟା ଗୋଟେ ଏମିତି ଫିଲ୍ମ
ଯେଉଁଟାକୁ ଦେଖିବା ମାନେ ଦେଖିଲେ ହିଁ ଜଣେ ବୁଝିପାରିବ। ଏଇଟା ଗୋଟେ ଏମିତି ଫିଲ୍ମ ସସ୍ପେନ୍ସ ଥ୍ରୀଲର୍ରେ ଯେଉଁ ଗୋଟିଏ ସସ୍ପେନ୍ସ ତା ଉପରେ ଏଣ୍ଟାୟାର ଷ୍ଟୋରିଟା ଡିପେଣ୍ଡ କରୁଛି, ତ ସେଇଟାକୁ ରିଭିଲ୍ କରିବା କେବେ ବି ରିଭିଲ୍ କରିହେବନି। କିନ୍ତୁ ଏତିକି ମୁଁ କହିପାରିବି ଯେ ଜଣେ NRI ତାଙ୍କର ମର୍ଡ଼ର ହେଉଛି ଓଡ଼ିଶାରେ, ତାଙ୍କ ଝିଅ ହଂକଂରେ ରୁହନ୍ତି, ସେ ହଂକଂରୁ ଆସିଛନ୍ତି, ସେ ମର୍ଡ଼ର ଇନଭେଷ୍ଟିଗେସନ୍ କରୁଛନ୍ତି ନିଜେ, ପୋଲିସ ଉପରେ ନିର୍ଭର ନକରି ନିଜେ ଇନଭେଷ୍ଟିଗେଟ୍ କରିକି ସେ କେମିତି ତାଙ୍କ ବାପାଙ୍କ ଖୁନି ପାଖରେ ପହଞ୍ଚୁଛନ୍ତି, ଏଇଟା ହେଉଛି ଏ ଫିଲ୍ମର କଥାବସ୍ତୁ। ଆଚ୍ଛା, ଏବେ ଆପଣଙ୍କ ଲାଇଫ୍ ଉପରକୁ ଆଉ ଟିକେ ଆସିବା ପାଇଁ ଚାହିଁବି। ଆପଣ ପ୍ରଥମେ ଜଣେ ଏଡିଟର୍ ଥିଲେ, ତାପରେ ଆପଣ ଆଲବମ୍ରେ ଡିରେକ୍ସନ୍ ଦେଲେ, ତାପରେ ଫିଲ୍ମରେ କେମିତି ଏଣ୍ଟ୍ରି ହେଲା, ଏମିତି ଆପଣ ଏଡିଟର୍ରୁ କେମିତି ଡିରେକ୍ଟର୍ ହୋଇପାରିଲେ? ମୁଁ ଫିଲ୍ମ ସ୍କୁଲ ପାଇଁ ବହୁତ ଚେଷ୍ଟା କଲି ଫିଲ୍ମ ସ୍କୁଲରେ ଆଡ଼ମିସନ୍ ପାଇଁ, ବଟ୍ ହେଲାନି, ସମହ ବହୁତ କମ୍ ସିଟ୍ ଥାଏ, ହେଲାନି। ତାପରେ ମୁଁ ବହୁତ ଷ୍ଟଡି କଲି, ଆଉ ଯେଉଁମାନେ ଫିଲ୍ମ ସ୍କୁଲରୁ ପାସ୍ ଆଉଟ୍ ସେମାନଙ୍କ ପାଖକୁ ପର୍ସନାଲି ଯାଇକି ମିଟ୍ କଲି। ବିଶେଷ କରି ମୋର ଯିଏ ମୁଁ ଯାହାଙ୍କ ଗୁରୁ ବୋଲି ଭାବେ, ଶ୍ରୀଯୁକ୍ତ ଗଦାଧର ପୁଟି, ତାଙ୍କଠୁ ମୁଁ ଆକ୍ଚୁଆଲି ଫିଲ୍ମ ମେକିଂର ବେଷ୍ଟଟା ଶିଖିଲି। ମୁଁ ପ୍ରଥମେ ଡିରେକ୍ସନ୍ କରିଥିଲି, ଫାର୍ଷ୍ଟ ଆଗ ମୁଁ ଡିରେକ୍ସନ୍ କରିଥିଲି କିଛି ସିରିଏଲ୍, ତାପରେ ଯେତେବେଳେ ମୁଁ ଦେଖିଲି ଯେ ଡିରେକ୍ସନ୍ ଦେବାଟା ଏତେ ସହଜ କଥା ନୁହେଁ, ତା'ର ସବୁ ଟେକ୍ନିକାଲ୍ ନୋ ହାଓ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ନିକାଲ୍ ନୋ ହାଓ ଭିତରେ ଗୋଟେ ଫଟୋଗ୍ରାଫି, ସାଉଣ୍ଡ, ଏଡିଟିଂ, ଏଇ ତିନିଟା ଭିତରୁ ମୋତେ ଏଡିଟିଂଟା ଟିକିଏ ଭଲ ଲାଗିଲା। ଏଡିଟିଂଟା ଜାଣିଲେ ଗୋଟେ ଡିରେକ୍ଟର ହେବାକୁ ବହୁତ ହେଲ୍ପ କରେ। ସେଥିପାଇଁ ମୋର ତ ଆଶା ଥିଲା ମୁଁ ଭବିଷ୍ୟତରେ ଡିରେକ୍ଟର ହେବି, ବଟ୍ ମୁଁ ଭାବିଲି ଯେ ମୁଁ ସବୁ ଶିଖିକି ଗୋଟେ ପ୍ରପର୍ଲି ନଲେଜ୍ ନେଇକି ତାପରେ ଡିରେକ୍ସନ୍କୁ ଯିବି। ସେଥିପାଇଁ ମୁଁ ଡିରେକ୍ସନ୍ରୁ ତାପରେ ଏଡିଟିଂକୁ ପଳେଇଲି। ଏଡିଟିଂରେ ବସିଲେ ବହୁତ ଡିରେକ୍ଟରଙ୍କର ପ୍ରୋଜେକ୍ଟସ୍ ଆସେ ସବୁ, ତ ସବୁ ଡିରେକ୍ଟରଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଆପଣ ଏଡିଟିଂରେ ଟେବୁଲ୍ରେ ବସିବେ ବହୁତ ଜିନିଷ ଶିଖିବାକୁ ମିଳେ। ତ ଯେବେ ଯେବେ ଯାହା ଯେଉଁ ନୂଆ ନୂଆ ଲେସନ୍ ମୁଁ ପାଇଲି ତାକୁ ନୋଟ୍ କରିକି ରଖିଲି, ଆଉ ସେଇଥିରୁ ଯାହା ବି ଗ୍ରୋ କଲି। ଗୋଟେ ପଏଣ୍ଟ ଆସିଲା ଯେତେବେଳେ ମୋତେ ସତ୍ୟମେବ ଜୟତେ ବୋଲି ଗୋଟେ ଫିଲ୍ମ ହେଉଥିଲା, ବିରଞ୍ଚି ନାରାୟଣ ପଣ୍ଡା ତାଙ୍କର ପ୍ରଡ୍ୟୁସର୍, ବସନ୍ତ ସାହୁ ଡିରେକ୍ଟର ଥିଲେ, ତ ସେଇ ଫିଲ୍ମରେ ମୋତେ ଗୋଟେ ସଙ୍ଗ୍ ପିକ୍ଚରାଇଜ୍ କରିବାକୁ ସେମାନେ ମୋତେ ଦେଇଥିଲେ ଟାସ୍କ, ତ ମୁଁ ସେଇ ସଙ୍ଗ୍ଟା ପିକ୍ଚରାଇଜ୍ କରିଥିଲି। ସେଇଟା ପ୍ରଡ୍ୟୁସର୍ଙ୍କୁ ଡିରେକ୍ଟର୍ଙ୍କୁ ବହୁତ ପସନ୍ଦ ଆସିଲା। ତାପରେ ସେଇ ପ୍ରଯୋଜକ ମୋତେ କହିଲେ ଯେ ଆମେ ତୁମ ସାଙ୍ଗେ ଗୋଟେ ଫୁଲ୍ ଲେନ୍ଥ ଫିଚର୍ ଫିଲ୍ମ କରିବାକୁ ଚାହୁଁଛୁ ଅନୁଭବକୁ ନେଇକି, ସେଇ ଫିଲ୍ମଟା ଥିଲା ଆଜନ ଲେଖିବାନା। ସେଇ ଫିଲ୍ମର ଏକ୍ସପିରିଏନ୍ସ କେମିତି ରହିଲା, ଯେହେତୁ ପ୍ରଥମେ ଗୋଟେ ଡିରେକ୍ସନ୍ ଦେଉଛନ୍ତି ଗୋଟେ ବଡ଼ ବ୍ୟାନର ଫିଲ୍ମରେ, କେମିତି କେମିତି ଲାଗୁଥିଲା, ମାନେ ସେତେବେଳେ ଫିଲିଙ୍ଗସ୍ କ'ଣ ଥିଲା? ପ୍ରଥମ କଥା ହେଉଛି ଯେତେ କଷ୍ଟ କାର୍ଯ୍ୟ ଆସେ ସେତିକି ନିଜକୁ ପ୍ରିପେୟାର କରିବାକୁ ପଡ଼େ, ତ ତା ପାଇଁ ମୁଁ ନିଜକୁ ପ୍ରିପେୟାର କରିଥିଲି, ଆଉ ଅନୁଭବଙ୍କ ସହିତ ମିଶିଥିଲି, ଯେଉଁମାନେ ଷ୍ଟାର୍କାଷ୍ଟ ଥିଲେ ସମସ୍ତଙ୍କ ସହିତ ମିଶିଥିଲି, ବହୁତ କନଫିଡେଣ୍ଟ ଥିଲେ। ଆଗ ପରିଶ୍ରମ କରିକି ସେହିସବୁ ଜିନିଷ ଜ୍ଞାନ ଆସିଲା ପରେ ମୋତେ ଟିକେ କନଫିଡେନ୍ସ ଆସିଲା, ତାପରେ ମୁଁ ଫ୍ଲୋର୍କୁ ଯାଇଥିଲି। ତ ଆପଣଙ୍କର କୁହାଯାଏ ଯେ ଆପଣଙ୍କର ବହୁତ ଗୁଡ଼ିଏ ଫିଲ୍ମ ହିଟ୍ ହୋଇଛି, ଏବଂ ଆପଣ ଯେଉଁ ଫିଲ୍ମରେ ବିଶେଷ ଏକ୍ସପେରିମେଣ୍ଟ କରନ୍ତି ସେ ଫିଲ୍ମ ସେତେ ବେଶୀ ସଫଳତା ହାସଲ କରେନି, କ'ଣ ରିଜିନ୍ ରହିଛି? ମୁଁ ସବୁ ଫିଲ୍ମରେ ଏକ୍ସପେରିମେଣ୍ଟ କରିଛି, ବିଭିନ୍ନ ଅଭିମନ୍ୟୁର ବି ଏକ୍ସପେରିମେଣ୍ଟ କରିଥିଲି, ସେଇଟା ବି ବହୁତ ବଡ଼ ହିଟ୍ ହୋଇଥିଲା। ଯେମିତିକି ଚକୋଲେଟ୍ରେ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଚକୋଲେଟ୍, ମୁଁ ଆପଣଙ୍କୁ କହୁଛି, ଚକୋଲେଟ୍ ଫିଲ୍ମ ଯେଉଁମାନେ ରେଗୁଲାର ଫିଲ୍ମ ଦେଖିବାକୁ ଯାଉଥିଲେ ସେମାନେ କେବେ ଏକ୍ସପେକ୍ଟ କରିନଥିଲେ ଯେ ଚକୋଲେଟ୍ ଭଳି ଗୋଟେ ଫିଲ୍ମ ଓଡ଼ିଶାରେ କିଏ ମାନେ ଆସିବ ବୋଲି, ତେଣୁ ସେମାନେ ଫିଲ୍ମ ହଲ୍କୁ ବେଶୀ ସଂଖ୍ୟାରେ ଆସିନଥିଲେ। ବଟ୍ ଯେତେବେଳେ ଚକୋଲେଟ୍ ଟେଲିଭିଜନରେ ଟେଲିକାଷ୍ଟ ହେଲା ବହୁତ ମାନେ ବହୁତ ଭଲ ରେସ୍ପନ୍ସ ଥିଲା, ଆପଣ ଜାଣିଥିବେ, ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଭଲ ରେସ୍ପନ୍ସ ଥିଲା। ତ ସେଇଠୁ ମୁଁ ଗୋଟେ କଥା ଶିଖିଲି ଯେ କଳା ଗୋଟେ କ୍ରିଏଟ୍ କରିବା ଗୋଟେ ଆର୍ଟ, ସେ କଳାଟାକୁ ବିକ୍ରି କରିକି ସେଇ ପଇସାଟାକୁ ପ୍ରଯୋଜକଙ୍କୁ ଫେରାଇବା ଗୋଟେ ଆର୍ଟ, ତେଣୁ ଦୁଇପଟ ଯାକ ମୋତେ ବର୍ତ୍ତମାନ ଲର୍ନ କରିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ମୁଁ କରିଛି କେହି ନୁହେଁ କାହାର, ତା ଦେହରେ ମୋର ସବୁ ଏକ୍ସପିରିଏନ୍ସ ଲଗେଇଛି, ଆଉ ମୁଁ ହୋପ୍ଫୁଲ୍ ଯେ ବହୁତ ହୋପ୍ଫୁଲ୍ ଯେ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଗୋଟେ ଆର୍ଟର ପିସ୍, ବଟ୍ କମର୍ସିଆଲି ବି ଲୋକମାନେ ପସନ୍ଦ କରିବେ, ମାନେ ଲୋକମାନେ ଦେଖିବେ। ନିଶ୍ଚିତ ଭାବରେ ଲୋକମାନେ ଦେଖନ୍ତୁ, ପସନ୍ଦ କରନ୍ତୁ, ଏଇ ଫିଲ୍ମଟି ହିଟ୍ ହେଉ, ହିଟ୍ ନୁହେଁ ସୁପର ହିଟ୍ ହେଉ, ଆଗକୁ ମଧ୍ୟ ଆପଣଙ୍କର ଏମିତି ସୁପର ହିଟ୍ ଫିଲ୍ମ ବିଷୟରେ ଆହୁରି ବହୁତ କିଛି କଥା ହେବା, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ହୋଇଛନ୍ତି ଓଲିଉଡ଼ର ସୁନାମଧନ ଡିରେକ୍ଟର ସୁଶାନ୍ତ ମଣି। ସୁଶାନ୍ତ ବାବୁ, ଆପଣଙ୍କୁ ଆଉଥରେ ୱେଲକମ୍ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ, ମୁଁ ବ୍ରେକ୍ ପୂର୍ବରୁ କହିଥିଲି ଆପଣଙ୍କର ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ବିଷୟରେ କଥା ହେବା ବୋଲି, ତ ଆପଣଙ୍କର ବହୁତ ଗୁଡ଼ିଏ ଫିଲ୍ମ ଅଛି ଯେଉଁଟାକି ସୁପର ହିଟ୍ ହୋଇଛି, କିନ୍ତୁ ସ୍ପେଶାଲି ଅଭିମନ୍ୟୁ ଫିଲ୍ମରେ ଆପଣ ଟିକେ ବଲିଉଡ଼ ଅନ୍ଦାଜରେ ତା'ର ଟାଇଟଲ୍ ସଙ୍ଗ୍ଟି ପ୍ରିପେୟାର କରିଥିଲେ, କେମିତି ଏକ୍ସପେରିମେଣ୍ଟ କରିଥିଲେ ସେ ଫିଲ୍ମରେ? ଅଭିମନ୍ୟୁ ମୋର ସେକେଣ୍ଡ ଫିଲ୍ମ ଥିଲା,
ଫାଷ୍ଟ ଫିଲ୍ମ ଆଜନ ଲେଖିବା ନା ଗୋଟେ ରୋମାଣ୍ଟିକ୍ ଫିଲ୍ମ କରିଥିଲୁ। ତାପରେ ଅଭିମନ୍ୟୁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ସେତେବେଳେ ବହୁତ ଦିନ ହେଲା ଲଭ୍ ଷ୍ଟୋରିଜ୍ ଚାଲିଥିଲା, ତ ଆମେ ଡିସାଇଡ଼୍ କଲୁ ଗୋଟେ ଆକ୍ସନ୍ କରିବା ବୋଲି। ବଟ୍ ଯେତିକି ମୁଁ ପଢ଼ିଛି ବା ଯେତିକି ମୁଁ ଜାଣିଛି, ଆଉଟ୍ ଆଣ୍ଡ ଆଉଟ୍ ଆକ୍ସନ୍ ୱିଦାଉଟ୍ ଇମୋସନ୍ କେବେ ବି ସକ୍ସେସ୍ ହୁଏନି। ସେଥିପାଇଁ ସେ କାହାଣୀର ଡ୍ରାଫ୍ଟିଂ ଏମିତି ହେଲା, ସେ କାହାଣୀକୁ ଏମିତି ଷ୍ଟ୍ରକ୍ଚର୍ କଲୁ ଯେ ତା ଭିତରେ ଗୋଟେ ଗୋଟେ ଇନର୍ ଇମୋସନ୍ଟା ଥିବ ସବୁବେଳେ। ଆଉ ସେତେବେଳେ ଅନୁଭବଙ୍କର ବି ତାଙ୍କର ଲାଷ୍ଟ ଫିଲ୍ମଟା ଆକାଶ କି ରଙ୍ଗ ଲାଗିଲା ହିଟ୍ ହେଇଥିଲା, ସେଇଟା ବି ଗୋଟେ ଫ୍ୟାମିଲି ଷ୍ଟୋରି ଥିଲା। ତ ଅନୁଭବଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ ଥିଲା, ଆଉ ସିଏ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଯେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ସନ୍ ଆମେ କରିବା ବୋଲି। ସେଥିରେ ସେ ଗୋଟେ ବଢ଼ିଆ ଲୁକ୍ ନେଇଛନ୍ତି। ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଫାଷ୍ଟ ୱିକ୍ ଆକ୍ଚୁଆଲି ଫିଲ୍ମ ଏତେ ଭଲ ରନ୍ କରିନଥିଲା, ତ ଆମେ ଭାବିଲୁ ଯେ ଆମେ ଯେଉଁ ଏକ୍ସପେରିମେଣ୍ଟଟା କରିଛୁ ସେଇଟା ବୋଧେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ବଟ୍ ସେକେଣ୍ଡ ୱିକ୍ ଅନୱାର୍ଡ଼ସ୍ ଫିଲ୍ମ ବହୁତ ବହୁତ ଭଲ ପିକ୍ଅପ୍ ନେଲା, ଆଉ ଆଜି ହିଷ୍ଟ୍ରି ଏମିତି ଭାବରେ। ଯେତେବେଳେ ଆପଣ ଗୋଟେ ଫିଲ୍ମ ଡିରେକ୍ସନ୍ ଦେବା ପୂର୍ବରୁ କ'ଣ ଭାବନ୍ତି, କେମିତି ଡ୍ରିମ୍ ଦେଖନ୍ତି ରାତିରେ ଶୋଇକି, ବା କ'ଣ ନିଜକୁ ପୁରା ଗୋଟେ ହିରୋଇକ୍, ମୁଁ ନିଜେ ହିରୋ, ଏମିତି ଫାଇଟ୍ କରିବି, ଏମିତି ଡ୍ୟାନ୍ସ କରୁଥିବି, ଏମିତି କାନ୍ଦୁଥିବି, କେମିତି ଭାବନ୍ତି, ଫିଲ୍ ଆସେ, କେଉଁଠୁ ପାଆନ୍ତି ଏସବୁ ଜିନିଷ? ପ୍ରଥମ କଥା ହେଉଛି ମୁଁ ବହୁତ ଭୋରରୁ ଉଠେ, ସ୍କୁଲ ବେଳରୁ ଯେହେତୁ ମାଆ ଆମର ଟିଚର୍ ଥିଲେ ସେ ଆମକୁ ଉଠେଇ ଦେଉଥିଲେ, ଆମେ ପାଠ ପଢ଼ୁଥିଲୁ ଛୋଟବେଳୁ, ଭୋରରୁ ଉଠିକି ପାଠ ପଢ଼ୁଥିଲି। ତ ଏବେ ବି ମୁଁ ସେ ଅଭ୍ୟାସଟା ଯାଇନି, ମୁଁ ସବୁବେଳେ ଭୋରରୁ ଉଠେ। ଭୋରରେ ସବୁବେଳେ ମାଇଣ୍ଡଟା ଆପଣଙ୍କର କ୍ଲିନ୍ ଥାଏ, ମାନେ କିଛି ଅଲଗା ଥଟ୍ସ ଆସିନଥାଏ ମାଇଣ୍ଡକୁ। ତ ସେତେବେଳେ ବହୁତ ପ୍ରକାର ଆଇଡ଼ିଆ ସବୁ ଆସେ, ଯେତେବେଳେ ଆପଣ କନ୍ସେନ୍ଟ୍ରେଟ୍ କରିବେ ବା ଭାବିବେ ହଁ ମୁଁ କିଛି ନୂଆ କହିବି, ବହୁତ ପ୍ରକାର ଆଇଡ଼ିଆ, ସେଇଟା ହେଉଛି ବେଷ୍ଟ ଟାଇମ୍। ତା'ପରେ ତ ଫୋନ୍ରେ ଆସିବ ଘରର କାମ ବାହାର କାମ, ତା ଭିତରେ ସବୁ ମାଇଣ୍ଡ ଡିଷ୍ଟର୍ବ ହୋଇଯାଏ, ଯେ ବହୁତ ପ୍ରକାର ଆଇଡ଼ିଆ ଆସେ ଆମେ ତାକୁ ରିଜେକ୍ଟ କରୁ। ଯେତେବେଳେ ଯାଏଁ ଗୋଟେ ଆଇଡ଼ିଆ ସେତିକି ଷ୍ଟ୍ରାଇକ୍ ନ କରେ, ସେତିକି ଭିତରୁ ମୋଟିଭେଟ୍ ନ କରେ, ଆମେ କିଛି ଡିସିସନ୍ ନେଉନୁ। ବେଳେବେଳେ ଗୋଟେ ଗୋଟେ ଆଇଡ଼ିଆ କନସିଭ୍ କରିବାକୁ ମାସ ମାସ ଲାଗିଯାଏ, ବେଳେବେଳେ ୱିଦିନ୍ ସେକେଣ୍ଡ ବି ସେ ଆଇଡ଼ିଆ ଆସିଯାଏ। ତ ମୁଁ ସବୁବେଳେ ଭାବେ ଯେ ଗୋଟେ ଫିଲ୍ମ ଆମେ କରିବା, ଅଢ଼େଇ ଘଣ୍ଟା ଲୋକ ଗୋଟେ 100 ଟଙ୍କା ଦେଇକି ଆସିବେ, ଅଢ଼େଇ ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବେ, ତ ସେ କ'ଣ ନେଇକି ଘରକୁ ଯିବେ ଫାଇନାଲି, ସେଇଟା ମୁଁ ଭାବେ। ଯେ ସେମାନେ ଏମିତି ଆସନ୍ତୁ, ଏଣ୍ଟରଟେନ୍ କରନ୍ତୁ, ହୁଅନ୍ତୁ, ଯାଆନ୍ତୁ, ସେଇଟା ମୁଁ ଚାହେଁ। ସେମାନେ କିଛି ଗୋଟେ ନେଇକି ଯାଆନ୍ତୁ ଯେଉଁଟାକି ତାଙ୍କ ଲାଇଫ୍ରେ କିଛି ମାଇନେ ରଖିବ, କିଛି ତାଙ୍କୁ କିଛି ହେଲ୍ପ ହେବ। ତ ସବୁ ଷ୍ଟୋରି ଆପଣ ଦେଖିବେ, ଯାହା ବି ହେଉ, ଯେତେ କମର୍ସିଆଲ୍ ଟଚ୍ ଥାଉ ଯାହା ଥାଉ, ଆମେ ସବୁବେଳେ ଚେଷ୍ଟା କରେ ମୁଁ ଯେ କିଛି ଗୋଟେ ମେସେଜ୍ ତା ଭିତରେ ଥାଉ। ଯେମିତି ଅଭିମନ୍ୟୁ ବହୁତ ବଡ଼ ହିଟ୍ ହେଲା, କିନ୍ତୁ ତା ଦେହରେ ମେସେଜ୍ ଥିଲା ଯେ ଯେଉଁ ୟୁଥ୍ମାନେ କାମ ନ ପାଇଲେ ଗୋଟେ ରଙ୍ଗ ଟ୍ରାକ୍ରେ ପଳାନ୍ତି, ତା ଏଗେନ୍ଷ୍ଟରେ ଥିଲା ସେ ଫିଲ୍ମ। ଆଉ ଦେଖିବେ ସେଇ ଫିଲ୍ମ ହିଟ୍ ହୁଏ ଯେତେବେଳେ ଯେଉଁ ଫିଲ୍ମରେ ମ୍ୟାକ୍ସିମମ୍ ଲୋକ ଆଇଡ଼େଣ୍ଟିଫାଇ କରନ୍ତି। ତ ମେ ବି ଆମ ଓଡ଼ିଶାର ସିନାରିଓରେ ସେମିତି ବହୁତ ବେକାର ଯୁବକ ଥିବେ ଯେଉଁମାନେ ଭୁଲ ରାସ୍ତାକୁ ଯିବାକୁ ଭାବୁଥିବେ, ବଟ୍ ସେମାନେ ଅଭିମନ୍ୟୁ ଦେଖିଲା ପରେ ସେମାନେ ନିଜକୁ ଆଇଡ଼େଣ୍ଟିଫାଇ କରିଥିବେ। ଏଇଠି ଆପଣ ଗୋଟେ ବଢ଼ିଆ କଥା ମଧ୍ୟ କହିଛନ୍ତି ଯେ ମୁଁ ସବୁଦିନ ଭୋରୁ ଉଠେ, ଯେଉଁଥିପାଇଁ ମାଇଣ୍ଡ ଫ୍ରେଶ୍ ଥାଏ, ଆଉ ଏଇଟା କୁହାଯାଇପାରିବ କି ସୁଶାନ୍ତ ମଣିଙ୍କର ରାଜ ବୋଧେ। ଆଉ ଯେଉଁ ଲୋକମାନେ ଦେଖୁଛନ୍ତି ବର୍ତ୍ତମାନ ଏ ଶୋକୁ, ସେମାନେ ମଧ୍ୟ ବଢ଼ିଆ ଟିପ୍ସ ଗୋଟେ ପାଇଯାଇଥିବେ, ସକାଳୁ ଉଠିବା, ମାଇଣ୍ଡ ଫ୍ରେଶ୍ ଥାଏ ଆଉ ଭଲ କାମ କରିବା ପାଇଁ ଇଚ୍ଛା ହୁଏ, ବହୁତ ବଢ଼ିଆ କଥା ମଧ୍ୟ କହିଛନ୍ତି। ଆପଣଙ୍କର ଆଉ ଗୋଟେ ନେକ୍ସଟ ଫିଲ୍ମ ଥିଲା ଚକୋଲେଟ୍, ସେ ଫିଲ୍ମଟି ମଧ୍ୟ ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ଟାଇପ୍ର ହୋଇଥିଲା, ସେ ଫିଲ୍ମ ବିଷୟରେ କ'ଣ କହିବେ? ଚକୋଲେଟ୍ ଫିଲ୍ମ ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ପ୍ରଥମ କଥା ହେଉଛି ଚକୋଲେଟ୍ର କାହାଣୀ ମୋତେ ପ୍ରଥମେ ମୋ ମନକୁ ଛୁଇଁଲା, ସେଥିପାଇଁ ମୁଁ ଭାବିଲି ଫିଲ୍ମଟା କରାଯାଉ। ଚକୋଲେଟ୍ର କ୍ୟାରେକ୍ଟର ଏମିତି ଥିଲା, ମୋତେ ବାବୁସାନ ଆଉ ଅର୍ଚ୍ଚିତା ବହୁତ ଦରକାର ଥିଲେ, ଆଉ ମୁଁ ତାଙ୍କ ସାଙ୍ଗେ ସେତେବେଳେ ଯାଏଁ କାମ କରିନଥିଲି। ତ ଯେଉଁଦିନ ମୁଁ ବାବୁସାନଙ୍କୁ ପ୍ରଥମେ ଯେତେବେଳେ କାହାଣୀ କହିଲି, ବାବୁସାନ ବହୁତ ଖୁସି ହେଲେ, ଆଉ କହିଲେ
ବଟ୍ ଏଇଟା ଗୋଟେ ଅଲଗା ପ୍ରକାରର ସିନେମା ଲାଗୁଛି। ମୁଁ କହିଲି ତମେ ତ ବହୁତ ପ୍ରକାରର ସିନେମା କରିଛ, ଏଇଟା ବି ଗୋଟେ କର, ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ଏଥିରେ ବହୁତ ଭଲ ସ୍କୋପ୍ସ ଅଛି। କହିଲେ ହଁ ସେଇଟା ତମେ ଦେଖାଯାଉଛି, ବଟ୍ ମୁଁ ବି ଭାବୁଛି ଯେ ମୁଁ ମୋର 100% ଯାଇକି ଫିଲ୍ମକୁ କେତେ ଜଷ୍ଟିଫାଇ କରିପାରିବି। ବଟ୍ ମୁଁ ଆଜି ଖୁସି ଯେ ସିଏ ତାଙ୍କର ସବୁକିଛି ପରିତ୍ୟାଗ କରିକି ମାନେ ଚକୋଲେଟ୍ କରିବାକୁ ରାଜି ହେଲେ। ଅର୍ଚ୍ଚିତାକୁ ଯେତେବେଳେ ମୁଁ ଷ୍ଟୋରି କହିଲି, ମୁଁ ଫୋନ୍ରେ କହିଥିଲି, ମୋ କାହାଣୀ ଶୁଣିଲା ପରେ ବହୁତ ସମୟ ଯାଏଁ ସେପଟୁ କିଛି ଆନ୍ସର୍ ଆସିଲାନି, ସାଇଲେଣ୍ଟ ଥିଲେ। ମୁଁ ଜାଣିବାକୁ ଚାହୁଁଥିଲି ତାଙ୍କୁ କେମିତି କାହାଣୀ ଲାଗିଲା, ତ ବହୁତ ସମୟ ପରେ ସେ କହିଲେ ହଁ ହଁ ଶୁଣୁଛି, ମାନେ ସେ କାହାଣୀରେ ହିଁ ରହିଯାଇଥିଲେ, ମାନେ ତାଙ୍କୁ ଏଣ୍ଡିଂଟା ବହୁତ ଭଲ ଲାଗିଥିଲା। ସିଏ କହିଲେ ଯାହା ବି ହେଇଯାଉ ଏ ଫିଲ୍ମଟା ମୁଁ କରିବି, ଯେମିତି ହେଲେ କରିବି। ଚକୋଲେଟ୍ ବିଷୟରେ ଭାବିକି ଚକୋଲେଟି ଚକୋଲେଟି ଡ୍ରିମି ଡ୍ରିମି ଡ୍ରିମ୍ କେବେ ଆପଣ ନିଜକୁ ଦେଖିଛନ୍ତି, ନିଜେ ବି ଗୋଟେ ଚକୋଲେଟି କ୍ୟାରେକ୍ଟର ହେବା ପାଇଁ ଚେଷ୍ଟା କରିଛନ୍ତି? ଦେଖନ୍ତୁ, ଫିଲ୍ମ ଫାଷ୍ଟ କ୍ୟାନଭାସ ଉପରେ ଆମେ ପେଣ୍ଟିଂ କରୁ, କିଛି ରଙ୍ଗ ବ୍ରସ୍ ସବୁ ନେଇକି। ପେଣ୍ଟର କେବେ କ୍ୟାନଭାସରେ କେମିତି ଯିବ, ଗୋଟେ ପେଣ୍ଟରଟା କ୍ୟାନଭାସ ଭିତରୁ ନିଜ କ୍ୟାନଭାସ ଭିତରୁ କେମିତି ଯିବ? ପେଣ୍ଟର ପ୍ରଥମେ ଯେହେତୁ ସେ ନିଜକୁ ସେଇଠି ନେଇକି ରଖିବ, ତାପରେ ସେ ଆଉ କାହାକୁ ନେଇକି ସଜେଇବ। ନିଜେ ଡ୍ରିମ୍ରେ ହୁଏତ କେବେ ଭାବିଥିବେ କି ସେମିତି କେବେ ଡ୍ରିମ୍ରେ ମାଇଣ୍ଡରେ ମନ? ମୁଁ ଡ୍ରିମ୍ରେ ମୋ ଡ୍ରିମ୍ରେ ଅଛି ଯେ ମୁଁ ବହୁତ ବଡ଼ ସିନେମା କରିବି, ଆହୁରି ବଡ଼ ସିନେମା କରିବି, ବହୁତ ଲୋକଙ୍କ ପାଖରେ ପହଞ୍ଚିବି, ନୂଆ ନୂଆ କାହାଣୀ କରିବି, ବଟ୍ ନିଜେ କେବେ ଆକ୍ଟର ହେବାର କଥା ଇଚ୍ଛା ନାହିଁ। ଆପଣଙ୍କ ସାଙ୍ଗରେ ଆହୁରି ମଧ୍ୟ ବହୁତ କଥା ହେବା, ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ, ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କର ଆହୁରି ବହୁତ ହିଟ୍ ଫିଲ୍ମ ବିଷୟରେ କଥା ହେବା, କିନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଫେରିବା ଏବଂ ବହୁତ ଜଲ୍ଦି ଫେରିବା ଏବଂ ଜାଣିବା ସୁଶାନ୍ତ ମଣିଙ୍କର ଆଉ ବହୁତ କିଛି ହିଟ୍ ଫିଲ୍ମ ବିଷୟରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଫେମସ୍ ଡିରେକ୍ଟର ସୁଶାନ୍ତ ମଣି। ସୁଶାନ୍ତ ବାବୁ, ଆପଣଙ୍କୁ ଆଉଥରେ ୱେଲକମ୍ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆମେ ଆପଣଙ୍କର ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ବିଷୟରେ, ବହୁତ କିଛି ଆପଣଙ୍କର କ୍ୟାରିୟର୍ ବିଷୟରେ କଥା ହେଇସାରିଲେଣି। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା, ସୁଟିଂ ଚାଲିଥିଲା ସ୍ମୃତି ତୁମେ, ସେଥିରେ ଆପଣ ମଧ୍ୟ ଡିରେକ୍ସନ୍ ଦେଉଥିଲେ, ତ ସେ ଫିଲ୍ମ ଇନକମ୍ପ୍ଲିଟ୍ ହେଇକି ଥିଲା। ସେଇଟା କୁହାଯାଉଥିଲା କି ଅକ୍ଷୟ ମହାନ୍ତିଙ୍କ ଲାଇଫ୍ ଷ୍ଟାଇଲ୍ ଉପରେ କରାଯାଇଛି, ଏମିତି ଗୋଟେ ଅଭିଯୋଗ ତାଙ୍କ ଫ୍ୟାମିଲି ମେମ୍ବର୍ କରିଥିଲେ, ତ ସେ ଫିଲ୍ମ ବିଷୟରେ କ'ଣ କହିବେ? ସେ କାମ ବର୍ତ୍ତମାନ ଇନକମ୍ପ୍ଲିଟ୍ ହେଇ ରହିଛି ନା କ'ଣ କେମିତି? ସ୍ମୃତି ତୁମେ ତିନିଟା ଭିନ୍ନ ଭିନ୍ନ ଷ୍ଟୋରିକୁ ନେଇକି ଗୋଟେ ଫିଲ୍ମ ସ୍ମୃତି ତୁମେ। ସ୍ମୃତି ତୁମେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆଉ ଗୋଟେ ସିଙ୍ଗର୍ର କାହାଣୀ, ଯେହେତୁ ମୁଁ ଅକ୍ଷୟ ମହାନ୍ତିଙ୍କର ବହୁତ ଜଣେ ବହୁତ ଗୋଟେ ବଡ଼ ଫ୍ୟାନ୍, ଆଉ ମୁଁ ତାଙ୍କର ସବୁ ବହି ପଢ଼ିଛି, ତାଙ୍କର ସବୁ ସଙ୍ଗ୍ ଶୁଣିଛି, ତ ମୋ ସେଇ ଯେଉଁ ଫିଲ୍ମର ଯେଉଁ ନାୟକ ଯେଉଁ ସିଦ୍ଧାନ୍ତ ମହାପାତ୍ର ଯେଉଁଟା ପ୍ଲେ କରୁଛନ୍ତି, ତ ସେଇ ଚରିତ୍ରଟାରୁ ମୁଁ ଅନୁପ୍ରାଣିତ ହେଇକି ସେ ଫିଲ୍ମଟା କରିଥିଲି। ତା'ର ଗୋଟେ ଷ୍ଟୋରି ସରିଛି, ତା ପାଇଁ ବହୁତ କିଛି ବାଦ ବିବାଦ ପରେ ପୁଣି ଏବେ ଆଉ ଯେଉଁ ଦୁଇଟା ଷ୍ଟୋରି ଅଛି ସେ ଷ୍ଟୋରି ମୁଁ ପ୍ରିପେୟାର କରୁଛି, ଆଉ ବହୁତ ଶୀଘ୍ର ଫ୍ଲୋର୍କୁ ଆସିବି। ଆଉ ଗୋଟେ ଫିଲ୍ମ ମଧ୍ୟ ସେମିତି ଆପଣଙ୍କର ଥିଲା ସୁଇଟ୍ ହାର୍ଟ ଫିଲ୍ମ, ମାନେ ସେଇଟା ମଧ୍ୟ ଇନକମ୍ପ୍ଲିଟ୍। ସୁଇଟ୍ ହାର୍ଟ ସୁଟିଂ ସରିଯାଇଛି, ଏଡିଟିଂ ସରିଯାଇଛି, ଗୋଟେ ପ୍ରପର ତା ଦେହରେ ବହୁତ ସିଜି ୱାର୍କସ୍ ଅଛି, ବହୁତ ସିଜି ୱାର୍କସ୍ ଅଛି, ତ ସେଇଟା କମ୍ପ୍ଲିଟ୍ ହେଇନି, ପ୍ଲସ୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ସବୁ ଅଛି ତା'ର, ସେଇଟା ଆମେ ସର୍ଟ ଆଉଟ୍ କରୁଛୁ। ସୁଶାନ୍ତ ବାବୁ, ଆପଣଙ୍କର ଆଉ ଗୋଟେ ବଡ଼ ସକ୍ସେସ୍ କୁହାଯାଇପାରିବ, ଆପଣ ଗୋଟେ ହଲିଉଡ୍ ଫିଲ୍ମରେ ମଧ୍ୟ ଡ୍ରିମିଂ ଲାସା ବୋଲି ଗୋଟେ ହଲିଉଡ୍ ଫିଲ୍ମରେ ମଧ୍ୟ ଆସିଷ୍ଟାଣ୍ଟ ଏଡିଟର୍ ଭାବରେ କାମ କରିଛନ୍ତି, କେମିତି ଏକ୍ସପିରିଏନ୍ସ ରହିଲା ଗୋଟେ ହଲିଉଡ୍ ଫିଲ୍ମରେ କାମ କରି, କେତେ ଏକ୍ସାଇଟେଡ୍ ଥିଲେ? ସରପ୍ରାଇଜିଂଲି ସେଇଟା ମୋର ଫାଷ୍ଟ ଫିଲ୍ମ ଥିଲା ଡ୍ରିମିଂ ଲାସା। ନାଇଁ ଆକ୍ଚୁଆଲି ମୁଁ ଯେତେବେଳେ ବମ୍ବେ ଯାଇଥିଲି ଷ୍ଟ୍ରଗଲ୍ କରିବା ପାଇଁ, ସେତେବେଳେ ପୁନାରେ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ଗୋଟେ ଗ୍ରାଫିଟି ଫିଲ୍ମ ଫେଷ୍ଟିଭାଲ୍, ତ ସେଇଥିରେ ଇଣ୍ଡିଆର ସବୁ ବଡ଼ ବଡ଼ ଫିଲ୍ମ ମେକର୍ ସବୁ ଆସିଥିଲେ, ତ ମୋର ଯେଉଁ ଗଦାଧର ପୁଟିଙ୍କ କଥା କହୁଛି, ତାଙ୍କର ଆଉ ଆଉ ଜଣେ ବହୁତ ବଡ଼ ଡିରେକ୍ଟର ଅଫ୍ ଫଟୋଗ୍ରାଫି ଅଛନ୍ତି ଯୁଗଳ ଦେତା, ତାଙ୍କର ଜଣେ ଫ୍ରେଣ୍ଡ
ସେ ଫିଲ୍ମରେ ଆସୋସିଏଟ୍ ଥିଲେ, ତ ତାଙ୍କୁ ଜଣେ ଆସିଷ୍ଟାଣ୍ଟ ଏଡିଟର୍ ଦରକାର ଥିଲା, ଆଉ ସେଇ ସମୟରେ ମୁଁ ଷ୍ଟ୍ରଗଲ୍ କରୁଥିଲି। ତ ସେମାନେ ମୋ ନାଁ ରେଫର୍ କରିଥିଲେ। ତା'ର ଯିଏ ଚିଫ୍ ଏଡିଟର୍ ଥିଲେ ସେ ଲଣ୍ଡନର ଥିଲେ, ପଲ୍ ଦୋସାଜ ବୋଲି। ତା'ର ପ୍ରଡ୍ୟୁସର୍ ଥିଲେ ରିଚାର୍ଡ ଗିୟର୍, ଯେ ଫେମସ୍ ହଲିଉଡ୍ ଆକ୍ଟର। ତ ସେଇଠି ସେଇ ଯେଉଁ ମୋର ବେସିକ୍ଟା ସେଇଟା ସେମାନେ ବହୁତ କ୍ଲିୟର୍ କରିଦେଲେ। ମାନେ ମୋର ଯାହା ଯାହା କିଛି ଡାଉଟ୍ସ ଥିଲା ଏଡିଟିଂର ଫଣ୍ଡା ଉପରେ, ଏଡିଟିଂର ଭିନ୍ନ ଭିନ୍ନ ଥିଓରି ଉପରେ, ସେଇଠି ବହୁତ କ୍ଲିଅର୍ ହେଲା। ସେଠି ସବୁଠୁ ବଡ଼ ଜିନିଷ ଶିଖା ହେଲା ଯେ ଫିଲ୍ମଟାକୁ କେତେ ଅର୍ଗାନାଇଜ୍ଡ ୱେରେ କେମିତି କରାଯାଇପାରିବ। ଇନ୍ ଏ ଡିଭାଇଡେଡ୍ ଲ୍ୟାଣ୍ଡ ୱାନ୍ ୱୁମନ୍, ମାଇ ନେମ୍ ଇଜ୍ କାର୍ମା ଅଫ୍ ଆମେରିକା, କେମ୍ ଟୁ ଏକ୍ସପୋଜ୍ ଦି ଇନଜଷ୍ଟିସେସ୍ ଅଫ୍ ଆନ୍ ଅକ୍ୟୁପାଇଙ୍ଗ୍ ନେସନ। ଯାହା ହଉ, ଏଣ୍ଟ୍ରି ହେଇଥିଲା ଗୋଟେ ହଲିଉଡ୍ ଫିଲ୍ମରୁ, ବହୁତ ଭଲ କଥା। ଏବେ ଯେହେତୁ ଆପଣ ଓଡ଼ିଶାରେ କାମ କରୁଛନ୍ତି, ଏଇଟା ମଧ୍ୟ ଆହୁରି ବହୁତ ଭଲ କଥା ଆମମାନଙ୍କ ପାଇଁ। ଓଡ଼ିଶାରେ ଏତେ ସକ୍ସେସ୍ ଆପଣଙ୍କର ରହିଛି, ତ କେମିତି ଡିଫରେନ୍ସ ଦେଖୁଥିଲେ ଯେତେବେଳେ ସେଠି ପ୍ରଥମେ ଆପଣଙ୍କର ଏଣ୍ଟ୍ରି ହେଇଥିଲା କ୍ୟାରିୟର, ବର୍ତ୍ତମାନ ଓଡ଼ିଶାରେ ଆପଣ ନିଜେ ଗୋଟେ ଡିରେକ୍ଟର ହିସାବରେ କାମ କରୁଛନ୍ତି, ତ ସେଠିକାର ଏନ୍ଭାରମେଣ୍ଟ, ଏଠାକାର ଏନ୍ଭାରମେଣ୍ଟ କେମିତି, କ'ଣ ଡିଫରେନ୍ସ ଦେଖୁଛନ୍ତି? ପ୍ରଥମ କଥା ହେଉଛି, ସେଠି କୌଣସି କାମ ପାଇଁ ପଇସାର ଅଭାବ ନଥିଲା, ତେଣୁ କୌଣସି ଡ୍ରିମ୍ ବା କୌଣସି ସ୍ୱପ୍ନ, ଯେକୌଣସି ସ୍ୱପ୍ନ ଆପଣ ଦେଖିପାରିବେ। କାରଣ ସେଠି ପଇସା ଗୋଟେ ଇସ୍ୟୁ ନାହିଁ, ପଇସା ଗୋଟେ ପ୍ରୋବ୍ଲେମ୍ ନାହିଁ, କି ବଜେଟ୍ ଗୋଟେ ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ଆମେ ଷ୍ଟୋରି କରିବା ଆଗରୁ ଫାଷ୍ଟ ଭାବୁ ଯେ ଏଇଟା କେତେ କମ୍ ବଜେଟ୍ରେ ଫାଷ୍ଟ ହେବ, ସେଇଟା ବହୁତ ଜରୁରୀ। କାରଣ ଆମ ମାର୍କେଟ୍ ସେତେ ନାହିଁ ଯେ ଆମେ ଗୋଟେ ବିଗ୍ ବଜେଟ୍ ଫିଲ୍ମ କରିବୁ। ଯଦି ଫିଲ୍ମ ହିଟ୍ ବି ହେବ ତେବେ ବି ପ୍ରଡ୍ୟୁସର୍ ତାଙ୍କ ପଇସା ପାଇବେନି। ସୋ ଆମକୁ ସେଟା ପ୍ରଥମେ ଚିନ୍ତା କରିବାକୁ ପଡ଼ୁଛି, କେତେ କମ୍ ବଜେଟ୍ରେ। ମୁଁ କହୁନି କମ୍ ବଜେଟ୍ରେ ଭଲ ଫିଲ୍ମ ହେଇପାରିବନି, ହେଇପାରିବ, ଆମେ ଚେଷ୍ଟା କରୁଛୁ ବି, ସେ ହିଁ ଆମର ଟାର୍ଗେଟ୍। କେବଳ ଓଡ଼ିଶା ନୁହେଁ, ଅଲଗା ରିଜିଓନାଲ୍ ଯେଉଁ ଷ୍ଟେଟ୍ସ ବି ଅଛନ୍ତି, କିଛି ଷ୍ଟେଟ୍ସଙ୍କ ହାଲତ ବି ଏଇଆ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ସମସ୍ତଙ୍କ ମନରେ ମଧ୍ୟ ସେଇଟା ଥିବ ବୋଧେ, ବହୁତ କଳାକାରମାନେ କୁହନ୍ତି କି ଆପଣ ବହୁତ ରାଗି, ଏଇଟା କ'ଣ ସତ? ସୁଶାନ୍ତ ମଣି ବହୁତ ରାଗି, ଆଉ ଡିରେକ୍ସନ୍ ଦେବାବେଳେ ଯଦି କିଛି କାମରେ ମିଷ୍ଟେକ୍ ହେଇଯାଏ ବହୁତ ରାଗି ଯାଆନ୍ତି। ଫିଲ୍ମରେ ଦୁଇଟା ଡିପାର୍ଟମେଣ୍ଟ ଥାନ୍ତି, ଗୋଟେ ପରଫର୍ମିଂ ଆର୍ଟିଷ୍ଟ ଯେଉଁମାନେ କରୁଛନ୍ତି, ଆଉ ଗୋଟେ ଟେକ୍ନିକାଲ୍ ଆର୍ଟିଷ୍ଟ, ଯେଉଁମାନେ ମୋ ଆସୋସିଏଟ୍ସ, ଯେଉଁମାନେ ଅଲଗା ଟେକ୍ନିକାଲ୍ କାମ କରନ୍ତି, ଆଉ କେତେଜଣ ପରଫର୍ମିଂ ଆର୍ଟିଷ୍ଟ ଥାନ୍ତି, ଯେଉଁମାନେ ଆକ୍ଟର ଆକ୍ଟ୍ରେସେସ୍, ସିଙ୍ଗର୍ସ, ଯେଉଁମାନେ ପରଫର୍ମ କରନ୍ତି। ସବୁ ଆର୍ଟିଷ୍ଟମାନେ ବହୁତ ମୁଡ଼ି, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ ବହୁତ ମୁଡ଼ି। ମୁଁ ଯେତେ ରାଗିଲେ ବି ମୁଁ କେବେ ଆର୍ଟିଷ୍ଟମାନଙ୍କ ଉପରେ ରାଗେନା, ଏଥିପାଇଁ ଯେ ତାଙ୍କ ମୁଡ୍ ଅଫ୍ ହେଲେ ଅଲ୍ଟିମେଟଲି ମୋ ଫିଲ୍ମ ଖରାପ ହେବ। ତେଣୁ ଯେତେ କଷ୍ଟ ହେଲେ ବି ଆର୍ଟିଷ୍ଟମାନଙ୍କ ଉପରେ ମୁଁ କେବେ ବି ରାଗେନା। ଯଦି କିଛି ଭୁଲ୍ ହେଲା ବା କ'ଣ ମିଷ୍ଟେକ୍ ହେଲା, ମୋର ଯିଏ ଆସୋସିଏଟ୍ସ ଅଛନ୍ତି ମୁଁ ତାଙ୍କ ଆଗରୁ କହିଦେଇଥାଏ ଯେ ମୁଁ ବେଳେବେଳେ ଏମିତି ମିଛରେ ବି ତୁମ ଉପରେ ଟିକିଏ ରାଗିପାରେ। ସେମାନେ ଜାଣିଛନ୍ତି ମୋତେ ଭଲରେ, ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ରାଗି। ମୋ ଫିଲ୍ମକୁ ମୋତେ ଲାଗେ ମୁଁ ବହୁତ ପ୍ୟାସନେଟ୍ଲି ଫିଲ୍ମଟା ତିଆରି କରେ। ଜଣେ ପ୍ରଯୋଜକ ଏତେ ପଇସା ଆମ ଉପରେ ଦେଇଛନ୍ତି, ତ କିଛି ଭୁଲ୍ ଭାଲ୍ରୁ ଯଦି ପଇସା କିଛି ବି ନଷ୍ଟ ହେଲା, କିମ୍ବା ପ୍ଲାନିଂ ଅନୁସାରେ କିଛି ହେଲାନି, କିଛି ମାନେ ଲାଇଟିଂ ଠିକ୍ ହେଲାନି, ତ ମୁଁ କହେ, ମୁଁ କହିବା ଷ୍ଟାଇଲ୍ଟା ସେମିତି, ବଟ୍ ଗୋଟେ ମିନିଟ୍ ପରେ ଆମେ ପୁଣି। ଆଚ୍ଛା, ସମସ୍ତେ ଏବେ କନଫର୍ମ ହେଇଗଲେ ସୁଶାନ୍ତ ମଣି ଜମା ବି ରାଗି ନୁହଁ, ମୋତେ ବି ନିଜକୁ ଫିଲ୍ ହେଉଛି ଆପଣ ଜମା ବି ରାଗି ନୁହଁ। ଆଉ ଗୋଟେ କଥା ଏବେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ସମସ୍ତଙ୍କର ଇଚ୍ଛା ଥିବ ଆପଣଙ୍କ ଫିଲ୍ମ ବିଷୟରେ, ସମସ୍ତେ ଜାଣିଛନ୍ତି ଆପଣଙ୍କର ଏତେ ସକ୍ସେସ୍, ସମସ୍ତେ ଓଡ଼ିଶାରେ ଜାଣିଛନ୍ତି, ତ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ। ଆମେ ଚାରି ଭାଇ, ବାପା ଆମର ଛୋଟବେଳୁ ଏକ୍ସପାୟାର କରିଯାଇଛନ୍ତି, ମାଆ ଟିଚର୍ ଥିଲେ, ତ ବାପା ଏକ୍ସପାୟାର କଲା ପରେ ମାଆ ଆମକୁ ଅଜା ଘରକୁ ନେଇ ଆସିଲେ। ଆମେ ଅଜା, ଆଈ, ମାମୁଁ, ମାଉସୀ ଏମାନଙ୍କ ଗହଣରେ ଆମେ ବଢ଼ିଲୁ। ଚାରିଜଣ ଯାକ ପ୍ରଥମେ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଓଲୋଜି ଥିଲା, ଛୋଟବେଳ କଥା କହୁଛି। ତା'ପରେ ମାଆ ଯେଉଁ ଯେଉଁ ଜାଗାରେ ଟ୍ରାନ୍ସଫର୍ ହେଇକି ଗଲେ, ଆମେ ସେଇ ସେଇ ଜାଗାରେ ଯାଇକି ପାଠ ପଢ଼ିଲୁ। ତାଙ୍କ ସେ ଯେହେତୁ ଟିଚର୍ ଥିଲେ, ସେ ଆମକୁ ପଢ଼ାଉଥିଲେ। ତା'ପରେ ଯେମିତି ବଡ଼ ହେଲୁ, ନିଜ ନିଜ ଲାଇନ୍ ସମସ୍ତେ ବାଛିଲୁ, ତ ସମସ୍ତଙ୍କର ଆରେଞ୍ଜ ମ୍ୟାରେଜ୍ ହେଲା, ସମସ୍ତଙ୍କର କାହାର ଗୋଟେ ପୁଅ, କାହାର ଦୁଇ, ଗୋଟେ ପୁଅ ଗୋଟେ ଜୟନ୍ତୀ। ବର୍ତ୍ତମାନ ସମୟ ଆମେ ଏକାଠି ରହୁଛୁ, ମାନେ ଗୋଟେ ଆପାର୍ଟମେଣ୍ଟରେ ପାଖରେ ଏକାଠି ରହୁଛୁ, ଅଲମୋଷ୍ଟ ଗୋଟେ ଜଏଣ୍ଟ ଫ୍ୟାମିଲି ଭଳିଆ ଖୁସିରେ ଅଛୁ। ଆଉ ଚେଷ୍ଟା କରୁଛୁ ଯେ ସମସ୍ତେ ଯେଉଁ ଯେଉଁ ଫିଲ୍ଡରେ କାମ କରୁଛୁ, ସେଇ ସେଇ ଫିଲ୍ଡରେ ଆଗକୁ ଯିବା ପାଇଁ। କାହିଁକି ଓଡ଼ିଆ ଫିଲ୍ମ କପି କରାଯାଉଛି, ବାହାର ଇଣ୍ଡଷ୍ଟ୍ରିରୁ ଦେଖିକି ଇନସ୍ପାୟାର ହେଉଛନ୍ତି, ଆଉ ବିଶେଷ ଭାବରେ ଫିଲ୍ମ ହିରୋଇନ୍ମାନଙ୍କୁ ବା କିଛି କଳାକାରମାନଙ୍କୁ ବାହାରୁ ଅଣାଯାଉଛି? ଯେହେତୁ ଆପଣ ଗୋଟେ ଡିରେକ୍ଟର, ତ ଆପଣଙ୍କ ପାଖରୁ ମୁଁ ଏ ଆନ୍ସର୍ ଜାଣିବା ପାଇଁ ଚାହିଁବି, କାହିଁକି ଯେଉଁ କପିର ଟ୍ରେଣ୍ଡ ଯାହା ବି କୁହାଯାଉଛି ବା ବାହାରୁ କଳାକାରମାନଙ୍କୁ ଅଣାଯାଉଛି, ଆମ ଓଡ଼ିଶାରେ କ'ଣ ସେତିକି ନିଚ୍ଛକ କାହାଣୀ ନାହିଁ ବା କଳାକାରମାନେ ସେତିକି ଟ୍ୟାଲେଣ୍ଟେଡ଼ ନାହାନ୍ତି? ଦେଖନ୍ତୁ, ଆଜିକାଲି
ଯେଉଁ ବି ପ୍ରଯୋଜକମାନେ ଆସୁଛନ୍ତି ସେମାନେ ଯେହେତୁ ପଇସା ସେମାନେ ଇନଭେଷ୍ଟ କରୁଛନ୍ତି ସେମାନେ ନିଶ୍ଚୟ ସକ୍ସେସ୍ ଚାହିଁବେ। ଗୋଟେ ଜିନିଷ କିଛି ନାହିଁ, ଆମେ ଜଣକୁ ଗୋଟେ ପବନରେ ଗୋଟେ କାହାଣୀ କହିକି ଜଣକୁ କନ୍ଭିନ୍ସ କରିବା ଅପେକ୍ଷା ପ୍ରଡ୍ୟୁସର୍ମାନେ ପ୍ରିଫର୍ କଲେ ଧୀରେ ଧୀରେ ଯେ ସେମାନେ ଗୋଟେ ଛାଞ୍ଚ ଦେବେ, ଠିକ୍ ଅଛି, ସେଇ ଛାଞ୍ଚରେ କରିବା, କାରଣ ସେଇ ଛାଞ୍ଚଟା ଅଲରେଡ଼ି ପ୍ରୁଭ୍ଡ। ଧରନ୍ତୁ ଆପଣ ସାଉଥ୍ର ଯେକୌଣସି ଗୋଟେ ଫିଲ୍ମ ଅଲରେଡ଼ି ପ୍ରୁଭ୍ଡ, ଅଲରେଡ଼ି 100 days ହେଇଛି, ତ ସେମାନେ ଦେଖିଲେ ସେମାନେ କହିଲେ ଆରେ ଏଇଟା ତ ହିଟ୍ ହେଇଛି, ଏଇଟା ତ ଓଡ଼ିଶାରେ କରିଦେବା ଏମିତି ହିଟ୍ ହେଇଯିବ। ବଟ୍ ପ୍ରୋବ୍ଲେମ୍ ସେଇଠି ହୁଏ ଯେତେବେଳେ ସେମାନେ ଆକ୍ଚୁଆଲି ଇନକ୍ୱାରି କରିବା କଥା ଯେ 100 days କାହା ପାଇଁ ହେଇଛି। ମେ ବି ସେଇଟା ଗୋଟେ ବହୁତ ବଡ଼ ସୁପରଷ୍ଟାର୍ ରଜନୀକାନ୍ତ ପାଇଁ ହେଇଥାଇପାରେ, ମେ ବି ସେତେବେଳେ ସେଇ ସମୟରେ ସେଇ ଫିଲ୍ମଟା ସେଠି ଲୋକମାନଙ୍କର ଡିମାଣ୍ଡ ଥାଇପାରେ। ତେଣୁ ଆଖି ବୁଝିକି ଯେଉଁ ଆମେ କପି କରିଦେଲୁ, ଫଳରେ ଏଠି ଆମେ ସିନା କପି ତ ବହୁତ କଲୁ ବଟ୍ ସବୁ ଫିଲ୍ମ କ'ଣ ହିଟ୍ ହେଲା କି ହେଲାନି, ସେଇଟା ହେଉଛି ଡିସିସନ୍। ଆପଣ ଗୋଟେ ଡିରେକ୍ଟର ହିସାବରେ କ'ଣ କରିବା ପାଇଁ ଚାହିଁବେ, ଯେମିତିକି କପି ହେଲେ ବି ଲୋକମାନେ ତାକୁ ଗ୍ରହଣ କରିବେ? ଯଦି ସେମ୍ ଟାଇମ୍ରେ ଦେଖିବେ ଗୋଟେ ବଲିଉଡ୍ ଫିଲ୍ମ ବା କୌଣସି ସାଉଥ୍ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍, ସମସ୍ତେ ଟିକେଟ୍ କାଟିକି ସେଇ ହିନ୍ଦୀ ଫିଲ୍ମ ଦେଖୁଛନ୍ତି କି ସାଉଥ୍ ଫିଲ୍ମ ଦେଖୁଛନ୍ତି କିନ୍ତୁ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି? ମୋର ସବୁବେଳେ ଯୁଦ୍ଧଟା ସେଇ ଏଗେନଷ୍ଟରେ ହିଁ ଚାଲିଛି, ମେବି ଯେଉଁ ଫିଲ୍ମଟା କଲି କେହି ନୁହେଁ କାହାର। ଅରିଜିନାଲ୍ ଫିଲ୍ମ କଲେ ପ୍ରଥମ କଥା ହେଉଛି ବହୁତ ପରିଶ୍ରମ ପଡ଼େ, ବହୁତ ଦିନ ଧରିକି ତା'ର ସ୍କ୍ରିନ୍ ପ୍ଲେ ଆଉ ତା'ର ପ୍ରି ପ୍ରଡକ୍ସନ୍ କାମ କରିବାକୁ ପଡ଼େ। ଆପଣଙ୍କର ଡ୍ରିମ୍ କ'ଣ ଅଛି ଆଗକୁ? ଆଉ ଆମ କାର୍ଯ୍ୟକ୍ରମର ନାଁ ତ ସପନର ପଥିପଥେ, ଆପଣ ତ କିଛି କିଛି ସ୍ୱପ୍ନ ଅତିକ୍ରମ କରିସାରିଛନ୍ତି, ନିହାତି ଆଉ କିଛି କିଛି ସ୍ୱପ୍ନ ଥିବ, ତ କ'ଣ ଆଉ ସ୍ୱପ୍ନ ଅଛି ଫିଲ୍ମକୁ ନେଇକି? କ'ଣ ସ୍ପେଶାଲି ଡ୍ରିମ୍ ପ୍ରୋଜେକ୍ଟ ଆଉ କ'ଣ ଅଛି ଆପଣଙ୍କର? ସ୍ୱପ୍ନର ଗୋଟେ ଶେଷ ନାହିଁ, ସେଇଟା ଆପଣ ଜାଣିଥିବେ, ଆଉ ବେଳେବେଳେ ସ୍ୱପ୍ନଟା ବଦଳେ। ବଦଳେ କେତେବେଳେ? ଧରନ୍ତୁ ଗତ ବର୍ଷ ମୋ ଜ୍ଞାନ ମୋ ଅନୁଭୂତି ଅନୁସାରେ ମୋର ସ୍ୱପ୍ନଟା ଯାହା ଥିଲା, ଏଇ ବର୍ଷ ମୋ ଅନୁଭୂତି ବି ବଢ଼ିଲା, ଯେହେତୁ ମୁଁ ବେଶୀ ପଢ଼ିଲି, ମୁଁ ଫିଲ୍ମ ଦେଖିଲି, ମୋ ଜ୍ଞାନ ବି ବଢ଼ିଲା, ତ ମୋ ସ୍ୱପ୍ନ ବି ବଦଳିବାରେ ଲାଗିଲା। ଆଉ ପ୍ରତିବର୍ଷ ନୂଆ ନୂଆ ସ୍ୱପ୍ନ ନେଇକି ମୁଁ ଭାବେ, ଧରନ୍ତୁ କେହି ନୁହେଁ କାହାର, ଏଇଟା ଗୋଟେ 2-3 ବର୍ଷ ତଳର ସ୍ୱପ୍ନ, ଆଜି ସେଇଟା ସାକାର ହେଲା। ସେମିତି ଅନେକ ସ୍ୱପ୍ନ ଆଗକୁ ଅଛି ଯେଉଁଟା ମେ ବି 2-3 ବର୍ଷ ପରେ ଧୀରେ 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 ସାକାର ହେବ। ନିହାତି ଆପଣଙ୍କର ଅନେକ ସ୍ୱପ୍ନ ଅଛି, ଧୀରେ ଧୀରେ ସାକାର ହେଉଛି, ଆଉ ଆଗକୁ ମଗକୁ ମଧ୍ୟ ଏମିତି ସ୍ୱପ୍ନ ସାକାର ହେଉଥାଉ। ଆପଣ ଆମେ ଏମିତି ଆମ ସ୍ୱପ୍ନର ପଥପଥରେ ଆସିକି ଆପଣ ସ୍ୱପ୍ନ ବିଷୟରେ କହୁଥାନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏତେ ସମୟ ଦେଲେ, ମନଖୋଲା କଥା ହେଲେ, ସ୍ୱପ୍ନ ବିଷୟରେ କହିଲେ, ଆପଣଙ୍କର ହିଟ୍ ଫିଲ୍ମ ବିଷୟରେ କହିଲେ, ଆଉ ବହୁତ ବହୁତ ଟିପ୍ସ ମଧ୍ୟ ଦେଲେ, ସକାଳୁ ଉଠିବାଠୁ ଆରମ୍ଭ କରି ବହୁତ ଭଲ ଭଲ ଟିପ୍ସ ଦେଇଛନ୍ତି ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନରେ ଦୁନିଆରେ ବୁଲିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଜିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।